हेलो इले सुनो मु आछी एठू बोधे चोरी कर नहीं जी। अच्छा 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 छोरा ये गोटे छुआ रे बढ़िया छुआ सिंह बुझदब अनुजुआरे कौन तू शुणुचु कौन रे बिनी बिनी चल आम घर को जीव आम घर ସେଇଟା ଝୋଳ ହବ। हाँ झोल हम बड़ दे उठनी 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 उठ जा उठ जा उठ जा। Oh no! आहो ये मां आदरे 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 এটা কোন শিয়াড় অনেক রে মতন মতন পাক দাও খাই এটা খাইবনি মতন খাবো না বড়িয়া আইছি রে চালা ଯିବା No, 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 no. लो खाइबो दिया अच्छा अच्छा चलो स्टार्ट चलो चलो सी आगे अच्छी एमती जोए भल भोला प्रभु शंभुनाथ रे वो शंकर नाथ रे बाबा आशीर्वाद दियो बाबा आशीर्वाद दियो मु आगो को आपन भलिया गंधी टंटनी पूरा फुल गंजड़ हे जय कला बुझी पारलो आंकरी भलिया सब गंजड़ हे जीवन टेंशन नहीं मोह माया सब त्याग नहीं कि नष्ट हबो नहीं हैला गंजी टाणो टोटल देह किछ हबो एडी चोरा बार नहीं ठंडा बार नहीं बाबा आसुची जय गला ଆଉ ଆଉ କଣ ଅଛି ହି ଆଗଲେ ଅଛି ଆଗଲେ ଆରେ ହେଇ ତୁ ତାପରେ ତ ଚୁ ଉଲା ଓଲା ଓଲା ବସିଥା ହେଲା ଯଦି ବସିଛୁ ବସିଥା ମୁଁ ଯାଇକି ଆସେ ଆଦରେ ମୋର କାର୍ତ୍ତିକେୟ ସାର୍ ଆପଣ ଏଠି ଉଡୁଛନ୍ତି ଆଉ ଉପରେ ବସିକି ମତେ ଟିକେ ଆପଣ ରାଣ୍ଡା ଦଉନାହାନ୍ତି ମୁଁ ଟିକେ ଉଡ଼ିବି ଯାଉଛି ଆସ ଏଠି ମୂଷା ଆଜ୍ଞା ଗଣପତି ବାପା ପରା ହଁ ମଶାଟା ଭଲ ହେଇଛି ମନା କର ଆମ ଘରକୁ ମୂଷା ଛାଡ଼ିବିନି ମତେ ଦଉନା ମତେ ଦିଅ ମତେ ଦେଲ ମୁଁ ଆକୁ ନେଇକି ଖାଇବାକୁ ଦେବି ଘରେ ରଖିବି ପେଟ ତ ଏଇଟା ଗୋଟେ ହେଲାନି ଆଉ ମୋର ତ ହଉନି ମୁଁ କ'ଣ କରିବି ମୁଁ ଆସୁଛି କାଲି ହଉ ଆସ ଆସ ସାଙ୍ଗ ହେଇକି ଯିବା ଚାଲ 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 ଆଗଲେ ଅଛନ୍ତି ଘୋଡ଼ା ବଚିବ କିଏ ବଚିବ ଘୋଡ଼ାରେ मेरा भोला ଆସ ଏଠି ଏଠି ଗୋଟେ କଣ୍ଡିରେ ବଢ଼ିଆ ଅଛି ଆଉ ଆମ ଘରକୁ ନେବି ଆଉ ମୋର ଗାଡ଼ି ଦରକାର ନାହିଁ ଯୁଆଡ଼େ ଯିବି ଏଇଟା ନେଇକି ନେବି ଏଇଟା ବଡ଼ ଅଛି ମୁଁ ଏଠି କୋଳରେ ବସିକି ଯିବି ବସିଛନ୍ତି ମୁଁ ନେଇକି ଯିବି ଯାଉଛ ମୁଁ ଆସିଲେ ନେଇକି ଯିବି ଠିକ୍ ଅଛି ଏଇଠି ଖାଅ ସବୁ କୁଆଡ଼େ କେହି ଯିବନି ଚେନ୍ ଫେନ୍ ଗୁଡ଼ା ବି କୁଆଡ଼େ ପଡ଼ିଲାନି ମୁଁ ଚୋରି କରି ନେଇଯାଉଛ ନା ଆଉ ମୁଁ ଆସେ ମୁଁ ମୁଣ୍ଡି ଆଉ ଟିକେ ବାନ୍ଧିଦେବି ସୁତୁଲି ବାନ୍ଧିକି ଚଲେଇବି ତମକୁ ମୁଁ ଆସୁଛି ଆସ ଯିବା ମାରିଦେ ଆରେ ଏଠି ଗୋଟେ କ'ଣ ଗାଈ ଗୋଟେ ବଢ଼ିଆ ଗାଈଟେ ହେଇଛି ଆଉ ସୁନ୍ଦରିଆ ଗାଈଟେ ଆଉ ମୋ ଘର ଭଉଣୀ ମୋ ମା ସେ ତଲେ ଦେଖ କଣଟି କ୍ଷୀର ବହୁଛି ଆସ ଆସ ପିଇବ ବାବା ପିଉଛନ୍ତି ଆସ ପିଉଛୁ मेरा भोला है भंडारी करे ଓ ଆଛଲି ଆଗକୁ ଯିବା अरे हे एपटे गोटे कौन गोटे पिछ गोटे अरे गाईटा केते किलो खंड नहीं गले घर को
ଆସ ଯିବା ଆଉ ଗୋଟେ ଚାଲ ଚାଲ ଆଗକୁ ଯିବା ଚାଲ। ଯିବା ଆଗରେ କ'ଣ ଅଛି ଆଉ ନେବାର ଅଛି ଏଗୁଡ଼ା ସବୁତକ ଏ ଆମର ଯେଉଁ ବ୍ୟାଗ୍ଟା ଆଣିଛ? ହଁ ବ୍ୟାଗ୍ ମୁଁ ଆଣିଛି। ଏ ମନ୍ଦିରରେ ଯିଏ ଦେଖାଶୁଣା କରୁଛନ୍ତି ତାଙ୍କୁ କହିକି ସବୁ ଜିନିଷ ନେଇକି ଆଜି ଯିବା। ଯିବା ଯାହା ହେଉଛି ହଉ ବ୍ୟାଗ୍ରେ ସବୁ ଭର୍ତ୍ତି ଜାଗା ହେବ ହେଲା ଆମେ ନେଇକି ଯିବା। ଠିକ୍ ଅଛି ଆସ। ଏଇ କ'ଣ ଯଜ୍ଞ ଚାଲିଛି ଯଜ୍ଞ ଟିକେ ବସି ପଡ଼ିବା ଯିବା ଆଉ। ଭୋଗ ଭୋଗ ମିଳିବ ଭୋଗ ବି ନାହିଁ ମୁଁ ଗଳିକି ପଳେଇ ଯାଉଛି। ଭୋଗ ମିଳିବ। ସବୁ ଅଛନ୍ତି ପ୍ରଭୁ ପ୍ରଭୁ ଘରଟା ଭଲ ହେଇଛି। ଓହୋ ଘରକୁ ନବ ଏମିତି ବଡି ଟିକେ ଦଉନ ହଉ ନାହିଁ ମୋର। ଆପଣ ଏଠି ଅଙ୍ଗଦ ମହୋତ୍ସବ କ'ଣ କରୁଛନ୍ତି? ପାଠ ପଢ଼ା ପଢୁଛନ୍ତି। ଚାଲିଛି ପାଠ ଏକ୍ଜାମ୍ କେବେ ଅଛି? ହଁ ଯେବେ ଥାଉ ଆପଣ ତ ପାସ୍ ହେଇଯିବେ ମୁଁ ଜାଣିଛି। ହ୍ୟାଣ୍ଡସେକ୍ ଆଜ୍ଞା ଭଲ ଅଛନ୍ତି? ହଉ ଭଲ ଜିନିଷ ଗୁଡ଼ା କେମିତି ଉଠଉଛ କେଜାଣି ଖାଲି ହୁଏ ଯେ ତୀର ହେଲାଣି ଆଉ ଏଠି କ'ଣ ମୁଁ ଏଇଠି ରହିଯିବି ତୀର ମାରିବି ଆଉ ତମମାନଙ୍କୁ କାହିଁ ନେଇକି ଯିବି? ତୀର ନେଇକି ଯିବି। ଏଠି ବସ। ଏଠି ଚା ପିଅନ୍ତି ନା କ'ଣ? ନାଇଁ ପାଲୋ ମା କିଏ ଏଡ଼ ବଡ଼ ପୁରା ଋଷି ହେ ବାବା ଇଏ ତମେ କିଏ? ସାର୍ ମୁଁ ଏଇଠି ବସୁଛି ଆପଣଙ୍କ ପାଖରେ ଆପଣ ଦିଅନ୍ତୁ ମୁଁ ଦେଖୁଛି। ଯଜ୍ଞ ହଁ ଯଜ୍ଞ ହେବ ମୁଁ ଭୋଗ ଖାଇବି ମୋତେ ସାର୍ ଆପଣ ଚିହ୍ନିଥିବେ ମୁଁ ଆପଣଙ୍କୁ କ'ଣ କହିବି ନେଇକି ଯିବା ସବୁ ଜିନିଷ ଆଉ ରେଡ଼ି ପକାଉନ ଖାଇବାକୁ ଯା ଖାଇବି ଏଡ଼ ବଡ଼ ଚାମଚ ପାଟିରେ କେମିତି ପଶିବ ହେବନି ମୁଁ ଯାଉଛି କାଲି ଆସିଲେ ଖାଇବା ଠିକ୍ ଅଛି। ଆଉ କଣ୍ଟା ଚାମଚ ଟିକେ ଆଣିଥିବ ମୁଁ ଟିକେ ଇଏ କରିବି ମାନେ ଭେଜ୍ ଚାଉମିନ୍ କରିବି ଖାଇବା ଠିକ୍ ଅଛି। ଇଏ ଚାମଚରେ କ'ଣ ମୁଁ ସୁପିବି ମୁଁ ଆସୁଛି। ଓ ମାଲୋ ଉଠି ହେଉନି ଏରା କ'ଣ ଇଏ ବାବା ଏଠି ବି ତମେ ଅଛ? ଜୟ କଳା ବାବା ବାବା ଏଠି ବି ଅଛନ୍ତି ଜୟ କଳା ବାବା ସବୁଠି ଅଛନ୍ତି। ସେଠି କ'ଣ? ଆରେ ଏଠି ଦେଖିଲ ସାର୍ ଆମର ବଡ଼ ବାବୁ ବସୁଛନ୍ତି। ଆଜ୍ଞା ସାର୍ କ'ଣ କରୁଛନ୍ତି? ହାଏ ଉପରେ କ'ଣ ହାତ ଟେକି କ'ଣ କରୁଛ? ଜପ କରୁଛନ୍ତି ବା। ମୁଁ ଯାଉଛି ସାଙ୍ଗ ହେଇକି ଟେକି ଆଉ ହାତ ବାବାରେ ଏ ଯେଉଁ ପାହାଡ଼ ପର୍ବତ ଉପରେ ଏଗୁଡ଼ା ରହୁଛ ଆସିକି ଏଠି ପାଣି ମିଳୁଛି ପିଇବାକୁ ଏତେ ଦୂରରେ ଆସିକି ରହୁଛ। ଆମେ ତ ଏତେ ଚଢ଼ିଯାଅ ଚଢ଼ିବି କ'ଣ ଯଦି ଗୋଡ଼ ହାତ ଘଷିଯିବ ଯଦି ସିଏ ଏଇଟା ମଣିଷ ଭଳି ଚଢ଼ି ଯାଉଛନ୍ତି ଆମେ କେମିତି ଚଢ଼ିବୁ? ଏ ପ୍ରଭୁ ତମର ତଳକୁ ଟିକେ ଧରିଛି ଗୋଡ଼କୁ ଏ ପ୍ରଭୁ ହବନି ତମର ଏଡ଼େ ଏଡ଼େ ମୋର ତ ନାହିଁ ଆଉ ମୁଁ କ'ଣ କରିବି? ଛତା ଉପରେ ଗୋଟେ ନାଗିଛି ମୁଁ ବସିଲେ କେଡ଼େ ବଡ଼ ଦେଖାଉଛି। ମୁଁ ଏଇଠି ଶୋଇପଡ଼ିବି ମୋତେ ଲାଗିଲାନି ଆଉ ଏ ଗାମୁଛାଟା ମୋତେ ଦଉନ ମୁଁ ନେଇକି ଯିବି ଆମ ଘରକୁ। ଝାଡ଼ା ଯିବ? ନାଇଁ ଝାଡ଼ା ଯିବିନି ଗାଧୋଇଲା ବେଳେ ଦରକାର ନା ଆମେ ବି ବଜରଙ୍ଗୀ ଆମର ସେ ଝିଅ ଦରକାର ନାହିଁ ଆମେ ବଜରଙ୍ଗୀ ବାଳ ବ୍ରହ୍ମଚାରୀ। ହଉ ଆଛ ହେଲି ଏଇଠି କ'ଣ ଦିଚିଲାଣି ଦେଖିଆଛ ଖାଲି ହେଇ ଗଣପତି ବାବା। ଆରେ କ'ଣ ସଖୀ ଅଛନ୍ତି? ଦେଖାଉଛି ଗୋଟେ ହାଣ୍ଡି ଭଳିଆ ଗୋଟେ ମୁଁ ଆସେ ଯାଇକି ଦେଖିଲି। ଆସ ଯିବା ଚାଲ ମୁଁ ଦୌଡ଼ିକି ଯାଉଛି ଗୋଡ଼ ଖସିଯିବ ଯଦି ମୁଣ୍ଡ ପିଟି ହେଇଯିବ। ଚାଲ ଗଳିକି ଯିବି ନା ଦେଇକି ଯିବି? ଦେଇକି ପଳେଇ ଯାଉଛି। ପାଠ ତ ପଢ଼ିକି ମୁଁ ପୁରା ଉଡ଼େଇଲି ପକେଇକି ଆଉ କପି ଆଉ ତ ଫୋନ୍ ଗୋଟେ ଧରୁଛନ୍ତି। ସାର୍ ଆପଣଙ୍କ କ'ଣ ସେଠି ଭିଭୋ ନା ରିଅଲମି? ନାଇଁ ତାଙ୍କର ଭାଇ ବୋଉ ସେଟ। ଭାଇ ବୋଉ ସେଟ? ଓହୋ କେମିତି ସେଠି କ'ଣ ନମ୍ବର ଡାଏଲ୍ କରିବାକୁ ନାହିଁ? ଓହୋ ଆଣ୍ଡ୍ରଏଡ଼୍ ଫୋନ୍ ଆଇଫୋନ୍ ଧରିଛନ୍ତି? ହଉ ଠିକ୍ ଅଛି। ତଡ଼ା ନା ମୁଁ ତମ ସାର୍ଙ୍କର ନେଉନି ଫୋନ୍ ମୁଁ ଟିକେ ଧରିବାକୁ ହେଇଛି ଶୁଣ୍ଡଟାକୁ। ଏବେ ନିଶ୍ୱାସ ନିଅନ୍ତୁ ନା ପେଟ ଏବେ କେତେ ଖାଉଥିବ ସବୁ ଖାଇଯାଉଛ ସତରେ ବି ଖାଆନ୍ତ ଲୋକମାନେ ଆଉ ତମକୁ ଦିଅନ୍ତନି ମୋତେ ଲାଗିଲାନି। ଟିକେ ମୁଣ୍ଡିଆ ମାରିଦା ଇରେ ହେଇ ଏଠି ବି ଅଛି। ତୁ ଚାଲ ଘରକୁ ଆଣ। ହଉ ଲୋ ଶୁଣଟା ମୁଣ୍ଡିଆ ଟିକେ ମୁଁ ମାରିଦିଏ ଆଗ। ଘରକୁ ଆଣ ତାକୁ ନବା। ଇଏ ଘରକୁ ନେଇକି ଯା? ହଁ ଘରକୁ ନବା ଘରେ ରଖିବା। ଆମ ଘରେ ଯେତେ ମୂଷା ଖାଉଛନ୍ତି ସବୁ ଧାନ ଇଏ ଆମର ସମସ୍ତଙ୍କୁ ବାଡ଼େଇବ। ଇଏ ନେଇକି ଯିବା ଯେ ସେ ବିଲେଟା ଆମର ଅଛି କାମୁଡ଼ିକି ଖାଇଦେବାକୁ। ପାର୍ଟନରସିପ୍ କରିବନି?
ତମେ ଜଗିବ ଖାଇବନି ଧାନ ଧାନ ଖାଇବନି ନାଇଁ ନବା ନାହିଁ ପାର୍ଟନରସିପ କରିଦେବେ ଆରେ ବିଲେଇ ଖାଇଦବ ହଁ ତୁ ଥା ଜଗିଥା ଜଗିଥା ଆଉ ସାର୍ ତତେ ଜଗିଥାନ୍ତୁ ତୋ ଉପରେ ବସି ଗୋପି ଗୋପି ତୁ ଏଡ଼ିକେ ପଟେ ତୋ ଉପରେ ଏଡ ବଡ଼ ଲୋକ ବସିକି ରହିଯାଉଛି ମୁଁ ତ କିଛି ବୁଝିପାରୁନି ମୁଁ ତ କାମ କରୁନି ତମମାନଙ୍କୁ ଦେଖିବି ଏ ତ ମୋ ମା' ଭଳିଆ ଦେଖାଉଛି ଆଉ ମା ମୁଁ ଆସିଥିଲି ଆଉ ଦେଖିଲି ଏଠି ସାର୍କୁ ତ ଜଗିଛନ୍ତି ଆପଣ ଆଉ ମୁଁ ଆସୁଛି ଏ ତଡ଼ାରେ ସମସ୍ତଙ୍କ ମୁଣ୍ଡକୁ କାହାକୁ ଠେଙ୍ଗିବେନି ଏଇଟା ତଡ଼ା ନୁହଁ ଏଇଟା ଷ୍ଟିଲ୍ଟା ତଡ଼ା ନୁହଁ କେଞ୍ଚା କେଞ୍ଚି କରିବେନି ଖେଞ୍ଚା ଖେଞ୍ଚି ଯିଏ ଆସିବ ଯେ ସାର୍ ମୋତେ ନାଗରେ କି ମୂଷା ନେବାକୁ ଚେଷ୍ଟା କଲେ ଖେଚି ଦେବା ଧରିକି ସାଇଜ୍ ହେଇଯିବେ ଇଏ ବୁଝୁନାହାନ୍ତି ଜଗିଥା ମୁଁ ଆସୁଛି ହେଲା ଆଉ କୁଆଡ଼େ କ'ଣ ଅଛି କି ନାହିଁ ମୁଁ ତ ଜାଣିନି ଯେତିକି ହେଲା ସେତିକି ସନ୍ଧ୍ୟା ହେଇଗଲାଣି ଆଉ ଭକ୍ତମାନେ ସମସ୍ତେ ଆସିବେ ପୁରା ବୁଲିକି ଯିବେ ପୁରା ନଙ୍ଘା ପ୍ଲେସ୍ ଆଉ ଏ ଜାଗାର ନାଁ ହେଲା କ'ଣ ବାଘୁଆପଲ୍ଲୀ ପୁରା ପୁରା ବଢ଼ିଆ ଲାଗୁଛି ବୁଲିବା ପାଇଁ ଖଣ୍ଡପଡ଼ା ସ୍ଥିତ ବାଘୁଆପଲ୍ଲୀ ଗ୍ରାମର ଅବସ୍ଥିତ ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମସ୍ତ ଲାଗୁଛି ବୁଲିବା ପାଇଁ ଆଉ ଆମେ ଆଉ ଥରେ ଆସିବା ବୁଲିବା ଯିବା ଅଲଗା ଜାଗା